କ'ଣ ଆପଣ ସେଇଠି ରହିବା ପାଇଁ ଚାହୁଁଛନ୍ତି ଯେଉଁଠି ଆଜି ଅଛନ୍ତି? ଯଦି ଆପଣଙ୍କୁ ଲାଗୁଛି କି ଆପଣ ବହୁତ ଆରାମରେ ଅଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଆରାମ ହିଁ ଆପଣଙ୍କର ସଫଳତାର ସବୁଠାରୁ ବଡ଼ ଶତ୍ରୁ। ନଦୀର ପାଣି ଯେତେବେଳେ ଗୋଟିଏ ଜାଗାରେ ରହିଥାଏ, ସେଇଠି ଅପରିଷ୍କାର ହୋଇଯାଏ। ସେମିତି ମଣିଷ ଯେତେବେଳେ କିଛି ନୂଆ କରିବା ପାଇଁ ବନ୍ଦ କରିଦିଏ, ତା'ର ବିକାଶ ଅଟକିଯାଏ। ଆପଣଙ୍କୁ ଡର ଲାଗୁଛି କି? କାରଣ ଡରର ଅର୍ଥ ହେଉଛି ଆପଣ କିଛି ବଡ଼ କରିବା ପାଇଁ ଯାଉଛନ୍ତି। ମନେ ରଖନ୍ତୁ, ଜାହାଜ ବନ୍ଦରରେ ସୁରକ୍ଷିତ ଥାଏ ସତ, କିନ୍ତୁ ଜାହାଜ ସେଥିପାଇଁ ତିଆରି ହୋଇନଥାଏ। ଆଜି ହିଁ ନିଜର ଗୋଟିଏ ଡରକୁ ସାମ୍ନା କରନ୍ତୁ। ସେଇ କାମଟି କରନ୍ତୁ ଯାହା ଆପଣଙ୍କୁ କଷ୍ଟ ଦେଉଛି, କାରଣ ସେଇ କଷ୍ଟ ହିଁ ଆପଣଙ୍କର ଆଗକୁ ନେବ। ଯେଉଁଦିନ ଆପଣ ନିଜକୁ କଷ୍ଟ ଦେବାର ଶିଖିଯିବେ, ସେଦିନ ଦୁନିଆ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେବ। ଆପଣ କେଉଁ ଡରକୁ ଜିତିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣ ନିଜ ଜୀବନରେ ଏମିତି ଏକ ଶକ୍ତିଶାଳୀ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଶୁଭମ, ସବୁବେଳେ ଆପଣମାନଙ୍କ ସାଥୀ। ଜୟ ଜଗନ୍ନାଥ, ଧନ୍ୟବାଦ।